ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ପୋଲିସ ପକ୍ଷରୁ ବୃକ୍ଷରୋପଣ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜୟନ୍ତୀ ଅବସରରେ ଜଗତସିଂହପୁର ସଦର ପୋଲିସ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଗତସିଂହପୁର ଆରକ୍ଷୀ ଉପାଧ୍ୟକ୍ଷ ଅମରେନ୍ଦ୍ର ପଣ୍ଡା, ଜଗତସିଂହପୁର ଏସଡିପିଓ ରଶ୍ମି ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଥାନା ପରିସରରେ ମୁଖ୍ୟ ଅତିଥିମାନେ ପହଞ୍ଚିବା ପରେ ଜଗତସିଂହପୁର ଥାନାର ମହିଳା କର୍ମଚାରୀମାନେ ପବିତ୍ର ରକ୍ଷା ବନ୍ଧନ ଅବସରରେ ଅତିଥି ଓ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ଆନନ୍ଦ ଉଲ୍ଲାସର ସହିତ ରକ୍ଷା ବନ୍ଧନ ଉତ୍ସବକୁ ପାଳନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଥାନା ପରିସରରେ ଗୁଆ, ନଡ଼ିଆ, ଆମ୍ବ, ପଣସ ସହିତ ବିଭିନ୍ନ ପ୍ରକାରର ଫୁଲ ଗଛ ରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ବଞ୍ଚିବାକୁ ହେଲେ ଜଣକା ତିନୋଟି ଗଛ ଲଗାଇବା ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ ଜଙ୍ଗଲ ଗୁଡ଼ିକ କାଟି ସଫା କରିବା ସହିତ ରାସ୍ତା ସମ୍ପ୍ରସାରଣ ନିମନ୍ତେ ରାସ୍ତାକଡ଼ରୁ ହଜାର ହଜାର ଗଛ କାଟି ଦିଆଯାଉଥିବାରୁ ବୃକ୍ଷ ଅଭାବରୁ ଗ୍ଲୋବାଲ ୱାର୍ମିଂ ଦେଖାଦେଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ପବିତ୍ର ଦିବସରେ ଥାନା ପରିସରରେ ବୃକ୍ଷରୋପଣ କରିବା ସହିତ ଥାନାର ସମସ୍ତ କର୍ମଚାରୀ ଓ ଜନସାଧାରଣ ସମସ୍ତେ ତିନୋଟି ଲେଖାଏଁ ବୃକ୍ଷରୋପଣ କରିବାକୁ ଥାନା ଅଧିକାରୀ ସଚେତନ କରିଥିଲେ। ସମସ୍ତେ ଗଛ ଲଗାଇ ପରିବେଶକୁ ସୁନ୍ଦର କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଜୀବ ଜଗତକୁ ବଞ୍ଚାଇ ରଖିବା ପାଇଁ ସଂକଳ୍ପ ନେବା ଜରୁରୀ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, କାଉନସିଲର ଗୁଲୁମ ଆଲି। ବୃକ୍ଷ ଅଭାବରୁ ଗ୍ଲୋବାଲ ୱାର୍ମିଂ ଦେଖାଦେଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ପବିତ୍ର ଦିବସରେ ଥାନା ପରିସରରେ ବୃକ୍ଷରୋପଣ କରିବା ସହିତ ଥାନାର ସମସ୍ତ କର୍ମଚାରୀ ଓ ଜନସାଧାରଣ ସମସ୍ତେ ତିନୋଟି ଲେଖାଏଁ ବୃକ୍ଷରୋପଣ କରିବାକୁ ଥାନା ଅଧିକାରୀ ସଚେତନ କରିଥିଲେ। ସମସ୍ତେ ଗଛ ଲଗାଇ ପରିବେଶକୁ ସୁନ୍ଦର କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଜୀବ ଜଗତକୁ ବଞ୍ଚାଇ ରଖିବା ପାଇଁ ସଂକଳ୍ପ ନେବା ଜରୁରୀ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, କାଉନସିଲର ଗୁଲୁମ ଆଲି, ଜଗତସିଂହପୁର ଥାନାର ବରିଷ୍ଠ ଅଧିକାରୀ, କର୍ମଚାରୀ, ସାମ୍ବାଦିକମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଜଗତସିଂହପୁରରୁ ସବ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ବିକ୍ରମ ଓଡ଼ିଶା ନ୍ୟୁଜ। ପୁର ଥାନା ପରିସର ଭିତରେ ଆଜି ଗୋଟେ ରକ୍ଷାବନ୍ଧନ ଉତ୍ସବରେ ଗୋଟେ ମହାନ କାର୍ଯ୍ୟ କରାଯାଇଛି। ଆଇଆଇସି ଜଗତସିଂହପୁର ଆଉ ତାଙ୍କ ପ୍ରଚେଷ୍ଟାରେ ଏଠି ଥାନା ପରିବେଶରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ବୃକ୍ଷ ହିଁ ମଣିଷର ଜୀବନ। ପରିବେଶକୁ ସନ୍ତୁଳିତ ରଖିବାକୁ ହେଲେ ବୃକ୍ଷ ନିହାତି ଦରକାର। ତେଣୁ ଆମ ଥାନା ପରିବେଶ ଭିତରେ ଆମେ ଆଜି ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଇଟା ଲଗେଇଛନ୍ତି। ଆଉ ତେଣୁ ଆଶା କରୁଛୁ ଯେ ଏ ପ୍ରକାର ପ୍ରଚେଷ୍ଟା ଯେଉଁ କରାଯାଇଛି ଆଇଆଇସି ଜଗତସିଂହପୁର ଦ୍ୱାରା, ଏଇଟା ବହୁତ ଗୋଟେ ନିଆରା ପଦକ୍ଷେପ ଏବଂ ଏଇଟା ହେଲେ ଆମ ପରିବେଶ ସନ୍ତୁଳିତ ରହିପାରିବ। ହଁ, ଏହାର ମୁଖ୍ୟତଃ ଆଭିମୁଖ୍ୟ ରହିଛି, ଆଜି ଏକ ପବିତ୍ର ଦିନ। ଓଡ଼ିଆ ସଂସ୍କୃତିରେ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଏକ ପବିତ୍ର ପୂର୍ଣ୍ଣ ସମ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଲକ୍ଷ୍ୟ ରହିଥାଏ ଯେ ବିପଦ ସମୟରେ ଭାଇ ଭଉଣୀର ରକ୍ଷା କବଚ ହେବ। ତେଣୁ ଏ ବର୍ଷ ସରକାରଙ୍କର ଯେଉଁ ମୁଖ୍ୟ ଡାଇଲଗ୍ ରହିଛି ବା ମୁଖ୍ୟ ଉକ୍ତି ରହିଥିଲା ଯେ ଏ ସମାଜର ରକ୍ଷା ପାଇଁ, ମଣିଷ ସମାଜର ରକ୍ଷା କବଚ ହିସାବରେ ଗଛ ହିଁ କାମ କରେ, ସେଥିପାଇଁ ପ୍ରତ୍ୟେକ ମଣିଷ ଏ ବର୍ଷ ତିନୋଟି ଗଛ ଲଗାଇବା ଦରକାର। ଗୋଟିଏ ଗଛ